ତେଣୁ ତ ଆସନ୍ତା ସପ୍ତାହରେ ମହାମହିମ ରାଷ୍ଟ୍ରପତିଙ୍କର ଗୋଟେ ଟେଣ୍ଟେଟିଭ୍ ପ୍ରୋଗ୍ରାମ୍ ଅଛି, ଯେଉଁଠି ମହାମହିମ ରାଷ୍ଟ୍ରପତି ଓଡ଼ିଶା ଗସ୍ତରେ ଆସିବେ ଏବଂ ବିଭିନ୍ନ ଜାଗାରେ ରାଷ୍ଟ୍ରପତି ମହୋଦୟାଙ୍କର କାର୍ଯ୍ୟକ୍ରମ ଅଛି। ସେଇ ଭୁବନେଶ୍ୱରରେ ମଧ୍ୟ କିଛି କାର୍ଯ୍ୟକ୍ରମ ଅଛି। ଆପଣ ଜାଣିଛନ୍ତି ମାନ୍ୟବର ରାଷ୍ଟ୍ରପତିଙ୍କର ସୁରକ୍ଷା ଏବଂ ପ୍ରୋଟୋକଲ୍ ବ୍ଲୁ ବୁକ୍ ଅନୁଯାୟୀ କରାଯାଇଥାଏ ଏବଂ କମିଶନରେଟ୍ ପୋଲିସ ଆଗରୁ ମଧ୍ୟ ଏହାର ପ୍ରିପାରେସନ୍ ଆରମ୍ଭ କରିଦେଇଛନ୍ତି। ଆମେ ବିଭିନ୍ନ ପର୍ଯ୍ୟାୟରେ ଯେଉଁ ସବୁ କାର୍ଯ୍ୟକ୍ରମରେ ମହାମହିମ ରାଷ୍ଟ୍ରପତି ମହୋଦୟ ଯୋଗ ଦେବାକୁ ଯାଉଛନ୍ତି ସେସବୁ ଏଜେନ୍ସିଙ୍କ ସହିତ ଡିପାର୍ଟମେଣ୍ଟଙ୍କ ସହିତ ଆମେ ସମ୍ପର୍କରେ ଅଛୁ, ତାଙ୍କ ସହିତ ଆମର ଆଲୋଚନା ହେଇଛି। ଆମର ସିପି ସାର୍ ମଧ୍ୟ ସ୍ପଟ୍ ଭିଜିଟ୍ କରିଛନ୍ତି, ଉଚ୍ଚସ୍ତରୀୟ ମିଟିଂ ମଧ୍ୟ ହେଇଛି ଗଭର୍ଣ୍ଣମେଣ୍ଟ ଲେଭେଲରେ। ତ ସମସ୍ତ ପ୍ରକାରର ସିକ୍ୟୁରିଟି ବନ୍ଦୋବସ୍ତ ଏବଂ ପ୍ରୋଟୋକଲ୍ ରିଲେଟେଡ୍ ଇସ୍ୟୁଜ୍କୁ ଆମେ ନଜରରେ ରଖି ସେହି ହିସାବରେ ଆରେଞ୍ଜମେଣ୍ଟ ଅଲରେଡି ଆରମ୍ଭ କରିଦେଇଛୁ। ତ ଆମେ ସମସ୍ତ ଏଜେନ୍ସିଙ୍କ ସହିତ ମଧ୍ୟ କଥାବାର୍ତ୍ତା କରୁଛୁ, ସମସ୍ତଙ୍କୁ ଅବଗତ କରାଇ ଦିଆଯାଇଛି ଯାହା ଯାହାର କାମ ସେମାନେ କରିବା ପାଇଁ। ଆମେ ଫୁଲି ପ୍ରିପେୟାର୍ଡ ଅଛୁ ରାଷ୍ଟ୍ରପତି ମହୋଦୟଙ୍କର ଆଗମନ ପାଇଁ ଏବଂ ଗୋଟେ ଫୁଲ୍ ପ୍ରୁଫ୍ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଆମ ପ୍ରସ୍ତୁତ। ଟେଣ୍ଟେଟିଭ୍ କାର୍ଯ୍ୟକ୍ରମ ମାନେ ଆସିଛି ଭୁବନେଶ୍ୱରରେ, ଏଯାବତ୍ ତିନିଟି କାର୍ଯ୍ୟକ୍ରମ ଆସିଛି, କିନ୍ତୁ ଦିସ୍ ଇଜ୍ ଏ ଟେଣ୍ଟେଟିଭ୍ ପ୍ରୋଗ୍ରାମ। ଫାଇନାଲ ସେଡ୍ୟୁଲ୍ ଆମର ହସ୍ତଗତ ହେଲେ ଆମେ ଜାଣିବୁ କେତେଟା କାର୍ଯ୍ୟକ୍ରମ। 25 ତାରିଖ ମୁଁ କହିଲି ଟେଣ୍ଟେଟିଭଲି, ଟେଣ୍ଟେଟିଭ୍ ଯାହା କାର୍ଯ୍ୟକ୍ରମ ଆସିଛି ଆସନ୍ତା ସପ୍ତାହରେ, ଏଠି ସବଜେକ୍ଟ ଟୁ ଚେଞ୍ଜ ଯେହେତୁ ରାଷ୍ଟ୍ରପତି ମହୋଦୟଙ୍କର ଆହୁରି ବି ଯଦି କିଛି ରିଭାଇଜ ସେଡ୍ୟୁଲ୍ ଆସିଲା ତଦ ଅନୁଯାୟୀ ଆମେ ଆରେଞ୍ଜମେଣ୍ଟ କରିବୁ। ଏ ଯାବତ୍ ଆମେ ରିକ୍ୱିଜିସନ୍ କରିଛୁ, ଆରାଉଣ୍ଡ 40 ପ୍ଲାଟୁନ୍ ପୋଲିସ ଫୋର୍ସ ରିକ୍ୱିଜିସନ୍ କରାହେଇଛି, ବିଭିନ୍ନ ରାଙ୍କର ଅଫିସର୍ସ ମଧ୍ୟ ରିକ୍ୱିଜିସନ୍ କରାହେଇଛି। ସିନିୟର ଅଫିସର୍ସ ମାନେ ପ୍ରତ୍ୟେକ ଭେନ୍ୟୁରେ ଗୋଟେ ଗୋଟେ ସିନିୟର ଅଫିସର ମୁତୟନ ହେବେ, ଏସ୍ପି ରାଙ୍କର ଅଫିସର, ସିପି ସାର୍ ତାର ପ୍ରତ୍ୟେକ ଭାବରେ ତାର ତତ୍ତ୍ୱାବଧାନ କରୁଛନ୍ତି ଏବଂ ଯାହା ବି ରିକ୍ୱାୟାରମେଣ୍ଟ ବ୍ଲୁ ବୁକ୍ ଅନୁଯାୟୀ ସମସ୍ତ ରିକ୍ୱାୟାରମେଣ୍ଟକୁ ଫୁଲଫିଲ୍ କରି ହିଁ ପୋଲିସ ଆରେଞ୍ଜମେଣ୍ଟ କରାହଉଛି।